ଆଜିର ଗୋଟେ ନୂଆ ବିଷୟ ଅଛି ବାୟୁ। ତ ବାୟୁ କ'ଣ, ସେ ବିଷୟରେ ଜାଣିବା। ବାୟୁ ହେଉଛି ପିଲାମାନେ, ଆମ ଚତୁଃପାର୍ଶ୍ୱ ଯେଉଁ ଆମେ ଚତୁଃପାର୍ଶ୍ୱରେ ଆମର ବାୟୁ ଘେରି ରହିଛି। ଯେମିତି ଗଛରେ ପତ୍ର ହଲୁଛି, ଆମେ ଜାଣୁଛେ ପତ୍ର କାହିଁକି ହଲୁଛି। ତ ପବନ ହେବା ଦ୍ୱାରା କ'ଣ ହେଉଛି ପତ୍ର, ହେଲା କି? ତ ବାୟୁ ହେଉଛି ଏକ ମିଶ୍ରଣ। ବାୟୁରେ ବିଭିନ୍ନ ପ୍ରକାର ଉପାଦାନ ମିଶିକିରି ରହିଛି, ଯଥା ଆମର ଜଳୀୟ ବାଷ୍ପ, ଧୂଳିକଣା, ଅମ୍ଳଜାନ, ଯବକ୍ଷାରଜାନ, ଏସବୁ ମିଶିକିରି ରହିଅଛି। ତ ଏସବୁ ବିଷୟରେ ଆଜି ଆମେ ଜାଣିବା କିଛି କିଛି, କ'ଣ ସବୁ ରହିଛି ଆଉ ସେ ବିଷୟରେ ତାଙ୍କର ସବୁ କାର୍ଯ୍ୟ କ'ଣ, ତାଙ୍କର ପରିମାଣ କେତେ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ଦେଖ ପିଲାମାନେ, ଏଠି ମୁଁ କିଛି ଉପାଦାନ ବିଷୟରେ ଲେଖିଛି। ଦେଖିବା ବାୟୁରେ ଥିବା ଉପାଦାନର ପରିମାଣ। ବାୟୁରେ ମୁଁ କହିଲି, ବାୟୁ ହେଉଛି ଏକ ମିଶ୍ରଣ। ତ ବାୟୁରେ ବିଭିନ୍ନ ପ୍ରକାର ଉପାଦାନ, ଅମ୍ଳଜାନ, ଯବକ୍ଷାରଜାନ ସବୁ ମିଶିକି ରହିଛି। ଯବକ୍ଷାରଜାନ ବାୟୁରେ ସବୁଠାରୁ ଅଧିକ ପରିମାଣ ଅଛି, ଯାହାର ଶତକଡ଼ା ହେଉଛି 78 ଭାଗ। ବାୟୁରେ ସବୁଠାରୁ ଅଧିକ ପରିମାଣ ଥିବା ଉପାଦାନ ଆମ ହେଉଛି ଯବକ୍ଷାରଜାନ। ଏହାର ପରିମାଣ ହେଉଛି 78%। ତା ତଳକୁ ରହିଲା ପିଲାମାନେ ଅମ୍ଳଜାନ, ଯାହାକି ଆମେ ଶ୍ୱାସକ୍ରିୟାରେ ନେଉଛେ। ଶ୍ୱାସକ୍ରିୟା ପାଇଁ ଆମର ବାୟୁ ନିହାତି ଆବଶ୍ୟକ। ଆଉ ଏ ବାୟୁ ମଧ୍ୟରେ ଅମ୍ଳଜାନ ଉପାଦାନ ଜରୁରୀ ଅଟେ। ତ ଅମ୍ଳଜାନର ପରିମାଣ ହେଉଛି 21%। ତାପରେ ଏଠି ଦେଖ ପିଲାମାନେ, ଧୂଳିକଣା, ଜଳୀୟ ବାଷ୍ପ ଆଉ ଅଙ୍ଗାରକାମ୍ଳ, ଆଙ୍କର ପରିମାଣ ବହୁତ କମ୍। ଏସବୁ ମିଶିକି ତିନିଟା ଯାକ ଆମର କ'ଣ 1% ବା 1% ରହୁଛି। ତ ଏ ଯେଉଁ ଅମ୍ଳଜାନ ରହିଲା ପିଲାମାନେ, ଅମ୍ଳଜାନ ଆମର ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଆମେ ଯେଉଁ ଶ୍ୱାସକ୍ରିୟା କରୁଛେ, ପ୍ରଶ୍ୱାସରେ ଆମେ ଯେଉଁ ବାୟୁଟା ଭିତରକୁ ନେଉଛେ, ସେଠି ଆମର ଅମ୍ଳଜାନ ଆବଶ୍ୟକ। ଅମ୍ଳଜାନ ବିନା ଆମେ ବଞ୍ଚିପାରିବା ନାହିଁ। କୌଣସି ଜୀବଜଗତ, ପ୍ରାଣୀ ଜଗତ ଅମ୍ଳଜାନ ବିନା ବଞ୍ଚିପାରିବେ ନାହିଁ। ଆଉ ଅମ୍ଳଜାନ ମଧ୍ୟ ପିଲାମାନେ ଜଳିବାରେ ସାହାଯ୍ୟ କରେ। ତା ତଳକୁ ଆମର ଦେଖ ପିଲାମାନେ, ଏଠି ଧୂଳିକଣା, ଜଳବାଷ୍ପ, ଅଙ୍ଗାରକାମ୍ଳ ରହିଲା। ତ ଅଙ୍ଗାରକାମ୍ଳ ଆମର ପିଲାମାନେ କ'ଣ କରୁଛି ନା ଲିଭିବାରେ ସାହାଯ୍ୟ କରୁଛି। ଯେଉଁ ଆମେ ନିଆଁ ଲିଭଉଛେ, ସାଧାରଣତଃ ନିଆଁ ଲିଭା ଯନ୍ତ୍ର ଆମେ ଯେଉଁ ବ୍ୟବହାର କରୁଛେ, ସେଠି ଅଙ୍ଗାରକାମ୍ଳର ମୁଖ୍ୟ ଭୂମିକା ରହିଛି। ତ ଅଙ୍ଗାରକାମ୍ଳ କ'ଣ କରୁଛି ନା ନିଆଁ ଲିଭିବାରେ ସାହାଯ୍ୟ କରୁଛି। ଆଉ ଉଦ୍ଭିଦ ମଧ୍ୟ କ'ଣ କରୁଛି ନା ଅଙ୍ଗାରକାମ୍ଳକୁ ନେଇକି ତାର ଖାଦ୍ୟ ପ୍ରସ୍ତୁତିରେ କ'ଣ ବ୍ୟବହାର କରୁଥାଏ। ତ ଅଙ୍ଗାରକାମ୍ଳ ନିଆଁ ଲିଭିବାରେ ସାହାଯ୍ୟ କଲା, ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି କଲା। ଆଉ ଅଙ୍ଗାରକାମ୍ଳର ପରିମାଣ ବହୁତ କମ୍। ଆମର ଯେଉଁ ଥଣ୍ଡା ପାନୀୟ ଆମେ ବ୍ୟବହାର କରୁଛେ, ସେଥିରେ ମଧ୍ୟ ଅଙ୍ଗାରକାମ୍ଳର ପରିମାଣ ରହୁଛି, ହେଲା। ତାପରେ ଧୂଳିକଣା ପିଲାମାନେ ଦେଖିଥିବା, ଯେଉଁଠି ଆମର କ'ଣ ଅନ୍ଧାର ଜାଗାରେ ଲାଇଟ୍ ପାସ୍ ହେଉଛି, ସେ ଲାଇଟ୍ରେ ଦେଖିବ, ଟର୍ଚ୍ଚ ଲାଇଟ୍ ହେଉ, ଗାଡ଼ି ଲାଇଟ୍ ହେଉ, ସୂର୍ଯ୍ୟ କିରଣ ହେଉ, ସେଠି ଆମର ଯେଉଁ ଲାଇଟ୍ ପାସ୍ ହେଉଛି, ସେଠି ଦେଖିବ ଧୂଳିକଣା କ'ଣ ଉଡ଼ୁଥିବାର ଆମେ ଦେଖୁଥାଏ। ତ ସେଇ ଧୂଳିକଣା ଗୁଡ଼ିକ ବାୟୁମଣ୍ଡଳରେ ଘୁରି ବୁଲୁଛନ୍ତି, ହେଲା। ତ ଜଳୀୟ ବାଷ୍ପ ମଧ୍ୟ ରହୁଛି। ଜଳୀୟ ବାଷ୍ପ ଆମେ ଶୀତ ଦିନେ ଆମେ ଅନୁଭବ କରିପାରୁଥିବା କାକର, କୁହୁଡ଼ି ସବୁ ରହୁଛି। କୁହୁଡ଼ି କାହିଁ ସୃଷ୍ଟି ହେଉଛି ନା ଏ ଜଳୀୟ ବାଷ୍ପ ଆଉ ଧୂଳିକଣା ବାୟୁମଣ୍ଡଳରେ ଯେଉଁ ଉପସ୍ଥିତି ରହୁଛନ୍ତି, ଧୂଳିକଣା, ଜଳୀୟ ବାଷ୍ପ ମିଶିକି ଆମର କ'ଣ କୁହୁଡ଼ି ସୃଷ୍ଟି ହେଉଛି, ହେଲା। ତ ଧୂଳିକଣା ଥିବା ଯୋଗୁଁ ଆମର ବାୟୁମଣ୍ଡଳ କ'ଣ ହେଉଛି? ଦୂଷିତ ହେଉଛି। ଦେଖିବ, ବର୍ଷା ଦିନେ ଯେତେବେଳେ ବର୍ଷା ହୁଏ, ତାପରେ ପରେ ଟାଣ ଖରା ହୁଏ, ବାୟୁମଣ୍ଡଳ ଆମର ପରିଷ୍କାର ଦେଖାଯାଏ। କାହିଁକି ନା ସେ ବର୍ଷା ହେବା ଯୋଗୁଁ ଧୂଳିକଣା ଗୁଡ଼ିକ କ'ଣ ତଳେ ବସି ଯାଇଥାନ୍ତି। ସେମିତି ଜଳୀୟ ବାଷ୍ପ ଆମେ ଶୀତ ଦିନେ ଯେଉଁ ଆମର କ'ଣ ରହୁଛି, କାକର ପଡ଼ୁଛି, ଗଛପତ୍ର ମାନଙ୍କରେ ବିନ୍ଦୁ ବିନ୍ଦୁ ଏସବୁ ଛୋଟ ଜଳକଣା ଲାଗି ଯାଇଥାଏ। ସେଇଟା ଆମେ ଦେଖିଥିବା, ଲକ୍ଷ୍ୟ କରିଥିବା। ସେସବୁ ଜଳୀୟ ବାଷ୍ପର ଉପସ୍ଥିତି ବୋଲି ଆମେ ଜାଣିପାରିବା। ତ ଏସବୁ ବାୟୁମଣ୍ଡଳରେ ଯେଉଁ ରହିଲା ଯବକ୍ଷାରଜାନ, ଅମ୍ଳଜାନ ଆଉ ଧୂଳିକଣା। ଅମ୍ଳଜାନ ଅଛି ବୋଲି ଆମେ ଜାଣିପାରିଲେ, ନିଆଁ ଜଳିବାରେ ସାହାଯ୍ୟ କରୁଛି, ଆମେ ଶ୍ୱାସକ୍ରିୟା ନେଉଛେ। ସେମିତି ଧୂଳିକଣା ଅଛି ବୋଲି ମଧ୍ୟ ତା ବିଷୟରେ ଆମେ କିଛିଟା କ'ଣ ହିଣ୍ଟସ୍ ପାଇଲେ। ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ବିଷୟରେ ମଧ୍ୟ ଆମେ ଜାଣିପାରିଲେ। କିନ୍ତୁ ଯବକ୍ଷାରଜାନ ହେଉଛି ଗୋଟେ ଉପାଦାନ ଯାହାର ଉପସ୍ଥିତିରେ ଆମେ ଜାଣିପାରୁ ନାହିଁ। ଯବକ୍ଷାରଜାନ ଆମର ମୁଖ୍ୟତଃ ଡାଲି ଜାତୀୟ ଉଦ୍ଭିଦ ମାନେ କ'ଣ କରନ୍ତି, ତାଙ୍କର ଗଣ୍ଠିରେ ସେମାନେ ଯବକ୍ଷାରଜାନକୁ ସଞ୍ଚିତ କରି ରଖିଥାନ୍ତି। ଯବକ୍ଷାରଜାନକୁ ଉଦ୍ଭିଦମାନେ ସିଧାସଳଖ ଗ୍ରହଣ କରିନଥାନ୍ତି। ଡାଲି ଜାତୀୟ ଉଦ୍ଭିଦ ଆମେ ଯେଉଁ ଜାଣିଛେ, ମୁଗ, ବିରି, ହରଡ଼, ବୁଟ, ଏମାନଙ୍କର ଗଣ୍ଠିରେ କ'ଣ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ। ଏମାନେ ଇନଡାଇରେକ୍ଟଲି, ଏମାନେ କ'ଣ ହୁଏ ନା ଯବକ୍ଷାରଜାନ ବାୟୁ ଯେଉଁ ଆମର ମୃତ୍ତିକା ଅଛି, ମାଟିରେ ମିଶେ। ମାଟିରେ ମିଶିବା ଦ୍ୱାରା ସେ ଯବକ୍ଷାରଜାନ ଇନଡାଇରେକ୍ଟଲି କ'ଣ ହୁଏ ନା ଉଦ୍ଭିଦ ତାର ଚେର ବାଟେ ଗ୍ରହଣ କରିଥାଏ। ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ଗ୍ରହଣ କରିନଥାଏ। ଆଉ ପିଲାମାନେ, ଅମ୍ଳଜାନକୁ ବ୍ୟବହାର କରି ଉଦ୍ଭିଦ ଆମେ ଖାଦ୍ୟ ପ୍ରସ୍ତୁତ କଲା। ତ ଅମ୍ଳଜାନ ତାର ଶ୍ୱାସକ୍ରିୟା ଲାଗୁଛି। ଅମ୍ଳଜାନ ସେ କ'ଣ କରୁଛି? ଦିନ ରାତି ସବୁବେଳେ ତାର ଶ୍ୱାସକ୍ରିୟାରେ ବ୍ୟବହାର କରୁଛି। ମାତ୍ର କ'ଣ ହେଉଛି ନା ଆମର ଦିନ ସମୟରେ ଉଦ୍ଭିଦ ଅଙ୍ଗାରକାମ୍ଳକୁ କ'ଣ କରୁଛି ନା ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରୁଛି। ଆଉ ଅମ୍ଳଜାନ ଅମ୍ଳଜାନ ବାୟୁମଣ୍ଡଳକୁ ତ୍ୟାଗ କରୁଛି। ସେଥିପାଇଁ କୁହାଯାଏ ଯେ ରାତ୍ରି ସମୟରେ ଆମେ ଗଛ ମୂଳରେ ଶୋଇବା ଅନୁଚିତ। କାହିଁକି ନା ସେତେବେଳେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିନଥାଏ। ସେତେବେଳେ ତାର କ'ଣ ବିଶ୍ରାମ ନେବା ସମୟ। ଆଉ ସେଇ ସମୟରେ କ'ଣ ହୁଏ? ଅଙ୍ଗାରକାମ୍ଳର ପରିମାଣ ବହୁଳ ପରିମାଣରେ ସେ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ। ତ ଆସନ୍ତା କ୍ଲାସରେ ଆମେ ଆ ବିଷୟରେ ଆଉ ଟିକେ ଅଧିକ ଜାଣିବା। ପିଲାମାନେ, ଆଜି ପାଇଁ ଏତିକି।